ଥିରେ ରହିପାରୁନୁ? କଣ ପାଇଁ ରହିପାରୁନୁ? ଭାରି ହୁକେ ହୁକେ ହଉଛି। ଶୋ ଥିରେ କି ଶୋ। ଖାଇଲୁ ପରା। କିଏ କିଏ ଦେଇନାହାନ୍ତି? ମା ଦେଇନି ତତେ କି? ସେ କିଏ କହିଲା? ସେ କିଏ ତତେ ଦେଇନି କି? ତ ଯୋଉ ନାନୀ ଦେଇନି? ସୁଇଟି ନାନୀ ତୋର ଦେଇନି କି? ଚିଣ୍ଟୁ ମିଟୁ ତ ନା? ହଁ ହଉ ଆଉ ଚିଣ୍ଟୁ ଡାକିବିନି। ଚିଣ୍ଟୁ ହଁ ଇତି ଡାକିବି ଗେଲରେ। ଇଏ ବୋପା ଚୁମା ମା କୁତୁ କୁତୁ ଏଟା କଣ ବା କହିଲୁନୁ? ତତେ ମାଡ ଦରକାର। ତତେ ମାଡ ଦରକାର। କଣ କହୁଛୁ ଚିଣ୍ଟୁ? ଖାଇନୁ ଖାଇନୁ? ଶୋଇଛି ଉଠଉଛି ପିଟିବି ତତେ ପିଟିବି ଆଜି। କାକୁଡି ଚୁରି କରୁଛୁ? କାକୁଡି ଚୁର କରୁଛୁ? ହଁ ଚୋରି କରିନୁ? କରିନୁ ଚୋରି? ତୁ କାକୁଡି ଚୋରି କରିନୁ? ନାହିଁ ମୋଠୁ ନେଇନୁ କାକୁଡି ଚୋରି କରିକିନି। କଣ କହୁଛୁ ତୁ କି? ଏନେ ରହ ପଞ୍ଚାୟତ ଡକେଇବି ତତେ। ତୋ ନାଁରେ ମିଟିଂ ବସେଇବି। ମିଟିଂ ବସେଇବି ତୋ ନାଁରେ। ଦାଉ ହଁ ଶିଆଳ ବାହାରିଲା ଏଇନା। ଥିରେ ରହିପାରୁନୁ? କଣ ପାଇଁ ରହିପାରୁନୁ? ଭାରି ହୁକେ ହୁକେ ହଉଛି। ଶୋ ଥିରେ କି ଶୋ। ଖାଇଲୁ ପରା। କିଏ କିଏ ଦେଇନାହାନ୍ତି? ମା ଦେଇନି ତତେ କି? ସେ କିଏ କହିଲା? ସେ କିଏ ତତେ ଦେଇନି କି? ତ ଯୋଉ ନାନୀ ଦେଇନି? ସୁଇଟି ନାନୀ ତୋର ଦେଇନି କି? ଚିଣ୍ଟୁ ମିଟୁ ତ ନା? ହଁ ହଉ ଆଉ ଚିଣ୍ଟୁ ଡାକିବିନି। ଚିଣ୍ଟୁ ହଁ ଇତି ଡାକିବି ଗେଲରେ। ଇଏ ବୋପା ଚୁମା ମା କୁତୁ କୁତୁ ଏଟା କଣ ବା ଚିଣ୍ଟୁ ରେ ଚିଣ୍ଟୁ ଖାଇନୁ ରେ? ସେ ଖାଇନୁ ଗାଧେଇନୁ ଗାଧେଇନୁ? କିରା କିରା ଲାଗିଛି କିରା? ଚିଣ୍ଟୁ ମିଟୁ ମୁଁ ଶୋଇଥିଲି। ଆମ ଶୁଆ ବୁବେଇଲା ଯୋଉ ଡାକିଲା ସମସ୍ତଙ୍କୁ ଆସିକି ଗେଲ କରିବାରୁ ତୁ ନେଇଛୁ ନା ଚିଣ୍ଟୁ? ଆମ ଚିଣ୍ଟୁ ଚିଣ୍ଟୁ